ଆମ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ କି ଆମେ ଭଗବାନଙ୍କୁ ଏତେ ଡାକୁଛୁ, ଭଗବାନଙ୍କୁ ଏତେ ଭକ୍ତି କରୁଛୁ, କାହା ମନରେ କଷ୍ଟ ଦଉନୁ, ପାପ କରୁନୁ, କିନ୍ତୁ ଭଗବାନ ଆମକୁ ସବୁଠୁ ବେଶୀ କଷ୍ଟ ଦେଉଛନ୍ତି। କିନ୍ତୁ ଯେଉଁ ମଣିଷ ପାପ କରୁଛି, ଭଗବାନଙ୍କୁ ମାନୁନି, ଭଗବାନ ତ ତା ଉପରେ ସବୁକିଛି ଉଜାଡ଼ି ଦେଉଛନ୍ତି। ତମର ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି। ସମସ୍ତେ ସ୍କୁଲ ଯାଇଥିବ। ସ୍କୁଲରେ ଯେତେବେଳେ ଗଣିତ ସାର୍ ଆସନ୍ତି କି ଭୂଗୋଳ ସାର୍ ଆସନ୍ତି କି କୌଣସି ବି ସାର୍ ଆସନ୍ତି, ସେ ପ୍ରଶ୍ନ ଯେତେବେଳେ ବ୍ଲାକବୋର୍ଡ଼ରେ ଲେଖି ସାରିଲା ପରେ କାହା ନାଁ କୁହନ୍ତି? ଭଲ ଷ୍ଟୁଡେଣ୍ଟର ନାଁ କୁହନ୍ତି ନା ଖରାପ ଷ୍ଟୁଡେଣ୍ଟର ନାଁ କୁହନ୍ତି କି ତୁ ଏଇଟା ସଲ୍ଭ କରିକି ଦେଖା? ସବୁବେଳେ ଲକ୍ଷ୍ୟ କରିବ, ସେ ଭଲ ଷ୍ଟୁଡେଣ୍ଟକୁ ପଚାରନ୍ତି, "ଏଇଟା ଆସିବ? ଏଇଟା କରିକି ଦେଖେଇଲ।" ଯେତେବେଳେ ସେମାନେ ସେ ଜିନିଷଟା କରିଦେବେ, ତାପରେ ସେ ଆଉ ଟିକେ ଡିଫିକଲ୍ଟ କୋଶ୍ଚିନ୍ ଦେବେ, "ଏଇଟା କରିକି ଦେଖ, ଏଇଟା ହବ? ଆରେ, ଏଇଟା ହବ?" କାହାକୁ ପଚାରନ୍ତି? ଯିଏ କ୍ଲାସରେ ଭଲ ପଢ଼ନ୍ତି। ତ ଲାଇଫରେ ବି ସେମିତି ଭଗବାନ ସେଇ ମଣିଷକୁ ବେଶୀ କଷ୍ଟ ଦିଅନ୍ତି ଆଉ ବେଶୀ ପରୀକ୍ଷା ନିଅନ୍ତି, ଯେଉଁମାନଙ୍କୁ ସିଏ ବେଶୀ ଭଲ ପାଆନ୍ତି। ତ ଯଦି ତୁମକୁ ଲାଗୁଛି ନା କି ଭଗବାନ ଆମ କଥା ଶୁଣୁନାହାନ୍ତି, ଭଗବାନ ଆମକୁ ଦେଖୁନାହାନ୍ତି, ଭଗବାନ ଆମ କଥା ବୁଝୁନାହାନ୍ତି, କିନ୍ତୁ ଆମେ ଭଗବାନଙ୍କୁ ଭକ୍ତି କରୁଛୁ, ନାହିଁ, ଭଗବାନ ତୁମର ଅଧିକା ପରୀକ୍ଷା ନେଉଛନ୍ତି ଆଉ ଭଗବାନ ତୁମକୁ ଅଧିକା ଶକ୍ତି ଦେଉଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।